ନମସ୍କାର, ୱେଲକମ୍ ଟୁ ମାଇ ଚ୍ୟାନେଲ୍ ଆୟୁଷ୍ମତି କିଚେନ୍। ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଇଭିନିଂ ସ୍ନାକ୍ସ, ଅଲସୋ ମର୍ଣ୍ଣିଂ ଆଣ୍ଡ ଆପଣ ଅଫିସ୍କୁ ଲଞ୍ଚ ଟାଇମ୍ରେ ବି ନେଇପାରିବେ। ବହୁତ ବଢ଼ିଆ, ପର୍ସନାଲି ମୋର ଫେଭରାଇଟ୍, ମୋ ଫେଭରାଇଟ୍ ଖାଇବା ଇଭିନିଂର। ମୁଁ ଏବେ ତ ଇଭିନିଂ ଆମର ହେଇଆସିଲାଣି, ଇଭିନିଂରେ ଏବେ ବନେଇବା ପାଇଁ ଯାଉଛି। ଆପଣଙ୍କର ଫେଭରାଇଟ୍ ସ୍ନାକ୍ସ ଆଣ୍ଡ ମୋର ଫେଭରାଇଟ୍ ସ୍ନାକ୍ସ, କ'ଣ ଫେଭରାଇଟ୍ ମୋର, ମୁଁ ଆପଣଙ୍କୁ ଆଜି ନିଶ୍ଚୟ ଦେଖେଇବି। ଆଉ ଆପଣଙ୍କୁ ରୋଷେଇ ମଧ୍ୟରେ ଦେଖେଇବି କି ଆପଣ କେମିତି ବନେଇବେ ସେ ଫେଭରାଇଟ୍କୁ, ଆଉ କେତେ ସହଜ ଉପରେ ଆପଣ କେମିତି ବନେଇ ପାରୁଛନ୍ତି। ଓକେ, ତେବେ ଚାଲନ୍ତୁ ଯିବା, ତା'ର ପ୍ରୋସେସ୍ କ'ଣ, କେମିତି ବନେଇବା, ନ୍ୟୁ ଟ୍ୱିଷ୍ଟ କ'ଣ ରହିଛି ଆମର ସେଇ ରେସିପିରେ, ଯେଉଁଟାକି ମୋର ପସନ୍ଦ ଆଉ ଆପଣମାନଙ୍କର ପସନ୍ଦ, ଆଉ ସବୁଠି ଇମ୍ପୋର୍ଟାଣ୍ଟ ହେଉଛି ଏ ପିଲାମାନଙ୍କର ବହୁତ ପସନ୍ଦ ହେଇଥାଏ। ଗେସ୍ କରନ୍ତୁ କେଉଁ ରେସିପି ହେଇଥିବ। ତେବେ ଚାଲନ୍ତୁ ଆଜି ଆଉ ବିଲକୁଲ ବି ଡେରି କରିବାନି, ଲେଟ୍ କରିବାନି, ରୋଷେଇ ପାଖକୁ ଯିବା। ଅଲରେଡ଼ି ମୁଁ ପାଖକୁ ନେଇ ଆସିଛି ସବୁ କିଛି, ଏବେ ବନେଇବା ପାଇଁ ବାସ୍ ବନେଇବା ବାକି ରହିଗଲା, ଏବେ ବନେଇବା ପାଇଁ ଯିବା। ଓକେ, ତେବେ ମମି ଏବେ ନିଆଁ ଜଳେଇବା ଷ୍ଟାର୍ଟ କରିଦେଲେ, ନିଆଁ ଜଳେଇଲେ। ଅଲରେଡ଼ି କିଛି କିଛି ସବୁ ଜିନିଷପତ୍ର ନେଇ ଆସିଛି ପାଖକୁ, କାଠ ବି ଖୋଜିକି ନେଇ ଆସିଲୁ। ନିଆଁ ଜଳେଇଲେ ଏବେ ମମି, କାଠରେ ଚୁଲିରେ ଆମେ କେତେ ସୁନ୍ଦର, ବହୁତ ବଢ଼ିଆ, ମୋର ଫେଭରାଇଟ୍ ବନେଇବା ପାଇଁ ଯାଉଛି ଆପଣ ସମସ୍ତଙ୍କ ପାଇଁ। ପୁରା ପାଖକୁ ନେଇଯାଉଛି ତାକି ଆମେ ଭଲ ଭାବରେ ପୁରା ଜାଣିପାରିବେ। ଅଲରେଡ଼ି ଏସବୁ କିଛି କିଛି ରେଡ଼ି କରି ନେଇଛି, ନେଇ ଆସିଛି। ଏବେ କ'ଣ କ'ଣ, ନିଆଁ କଡ଼େଇ ଗରମ ହେଇଗଲା, ଏବେ ଆମେ ପାଣି ଗରମ କରିବା। ବାସ୍ ପାଣି ନେଇଗଲେ, ପାଣି ଏବେ ଟିକେ ଗରମ ହେବା ପାଇଁ ଦେଇଦେବା। ପାଣିରେ ଅଳ୍ପ ଦଶ ଟିକେ ଲୁଣ ପକାଇଦେବା ଗରମ କରିବା ଟାଇମ୍ରେ। ତାପରେ ମୁଁ ପାସ୍ତା ନେଇଯାଇଛି, ଆପଣ ପାସ୍ତା ବହୁତ ପ୍ରକାରର ଅଛି, ବାସ୍ ତା'ର ଡିଜାଇନ୍ ଆଉ ସେପ୍ ଅଲଗା, ବଟ୍ ଟେଷ୍ଟ ସେମ୍ ଥାଏ। ତ ମୁଁ ଇଏବାଲା ପାସ୍ତା ନେଇ ଆସିଛି, ଏବେ ୟାକୁ ପୁରା ଗରମ କରିକି ଟିକେ ବାସ୍ ଟିକେ ସମୟ ରଖିନେବା। ଆପଣ ୟାକୁ ଏମିତି ଟିକେ ଟିକେ ମଝିରେ ଚଲେଇ ନେଉଥିବେ, ଯଦି ଆପଣ ଏମିତି କନଷ୍ଟାଣ୍ଟ ରଖିଦେବେ ତ ଇଏ ଫିଟିଯିବ। ସେଥିପାଇଁ ଆପଣ ୟାକୁ ଟିକେ ଟିକେ ବାସ୍ ଚଲେଇ ରଖୁଥିବେ, 2 ମିନିଟ୍ ୟାକୁ ଏମିତି ରଖିନେବା। ପାସ୍ତା ଆମର ପୁରା ହେଇଗଲା, ଦେଖିପାରୁଛନ୍ତି ପୁରା ସିଝି ଯାଇଛି। ଏବେ ୟାକୁ ଆମେ କାଢ଼ି ନେଇ ଆସିବା, 2 ମିନିଟ୍ ପରେ ଇଏ ପୁରା ବହୁତ ଭଲ ଭାବରେ ସିଝି ଯାଇଛି। ଆପଣ ୟାକୁ ଚେକ୍ କରିପାରିବେ ମଧ୍ୟ, ଚେକ୍ କରିଲା ବେଳେ ଆପଣ ବାସ୍ ଦେଖିବେ ସିଝି, ଯଦି ଛିଣ୍ଡିଯିବ ଜାଣିବେ ଆପଣ ଇଏ ସିଝି ଯାଉଛି। ଏବେ ୟାକୁ ଆପଣ ଛାଣିକି ଆପଣ ଛାଣି ନେଇ ଆସିପାରିବେ, ଏମିତି ବି ଆପଣ ୟାକୁ ନେଇ ଆସି ରଖିନେବେ, ଛାଣି ନେଇ ଆସିବେ ପୁରା ସବୁଠିକ ଆରାମସେ। ପାସ୍ତାକୁ ପୁରା କାଢ଼ି ଛାଣି ନେଇ ଆସିଲି, ପୁରା କାଢ଼ି ନେଇ ଆସିଲି ପ୍ଲେଟ୍କୁ। ଆପଣ ଯଦି ଅଧିକ ଆପଣଙ୍କୁ ଲାଗୁଛି କି ଲାଗିଯାଉଛି ପୁରା ସିଝି ଯାଇଛି, ଆପଣ ଏଠି ଥଣ୍ଡା ପାଣିରେ ମଧ୍ୟ ୟାକୁ ଧୋଇଦେଲେ ଇଏ ପୁରା ପରଫେକ୍ଟ ପଳେଇ ଆସିବ। ଏବେ ବନେଇବା ପ୍ରୋସେସ୍କୁ ଯିବା, ମୁଁ କେବଳ ମୋ ପାଇଁ ବନେଇଛି, ଅଳ୍ପ ଜଷ୍ଟ ଟିକେ କଢ଼େଇ ବସେଇ ନେଲେ, କଢ଼େଇ ବସେଇ ସାରିଲା ପରେ ତେଲ ଦେଇଦେଲେ। ଏବେ ମୁଁ ଘିଅ ଟିକେ ଆଡ଼୍ କରି ନେଉଛି, ଆପଣ ଘିଅ ଆଡ଼୍ କରିଲେ ବହୁତ ବଢ଼ିଆ ଟେଷ୍ଟ ଲାଗେ, ଘିଅରେ ପୁରା ଅଲଗା ପ୍ରକାର ଟେଷ୍ଟ ଲାଗେ। ଆପଣ ଯଦି ଚାହିଁବେ ପୁରା ଘିଅରେ ମଧ୍ୟ କରିପାରିବେ, ଯଦି କାହାକୁ ଘିଅ ଫ୍ଲେଭର ପସନ୍ଦ ନୁହଁ ଦେନ୍ ଅଏଲ୍। ତାପରେ ଜିରା, ଜିରା ଜାଗାରେ ଆପଣ ସୋରିଷ ମଧ୍ୟ ୟୁଜ୍ କରିପାରିବେ। ଏବେ କଟାଯାଇଥିବା ରସୁଣକୁ ଦେଇଦେବା, କାଟିକି ପିସ୍ ପିସ୍ ମୋର କାଟି ନେଇଥିଲି, ସେ ରସୁଣକୁ ଦେଇଦେବା। ତାପରେ ପିଆଜ, ତେଲ, ଘିଅ, ରସୁଣ, ଜିରା, ପିଆଜ ଏତିକି ଦେଇସାରିଲା ପରେ ୟାକୁ ଟିକେ ଭାଜି ନେବା। ପିଆଜ ଆମର ପୁରା ତା'ର ଗୋଲ୍ଡେନ୍ ୟେଲୋ କଲର୍ ପଳେଇ ଆସିଲାଣି। ଏବେ କ'ଣ କରିବା, ଆମର ଟମାଟରକୁ ଆଡ଼୍ କରିଦେବା, ଟମାଟରକୁ ପୁରା ସିଝିଲା ପର୍ଯ୍ୟନ୍ତ ଭଲ ଭାବରେ ଯେମିତି ଟମାଟର ପୁରା ସିଝିଯିବ ସେତିକି ପର୍ଯ୍ୟନ୍ତ ଆମେ ଏଇଠି ୟାକୁ ଟିକେ ଭାଜି ନେବା। ଏବେ ସେଇ ସିଝିବା ଭିତରେ ଆମେ କ'ଣ କରିବା, ଜିରା ପାଉଡ଼ର ଆଡ଼୍ କରିଦେଲି, ରେଡ଼୍ ଚିଲ୍ଲି ପାଉଡ଼ର ଆପଣଙ୍କ ଟେଷ୍ଟ ଅନୁସାରେ ପକାଇବେ ନିଶ୍ଚୟ। ଆପଣ ଗ୍ରୀନ୍ ଚିଲ୍ଲି ମଧ୍ୟ ଏଠି ଆଡ଼୍ କରିପାରିବେ। ତାପରେ ହଳଦୀ ପାଉଡ଼ର, ପାସ୍ତା ମସଲା ଆଡ଼୍ କରିସାରିଲା ପରେ ୟାକୁ ପୁରା ଭଲ ଭାବରେ ମିଶାଇ ନେବେ। ଏବେ ଅଳ୍ପ ଜଷ୍ଟ ଟିକେ ଲୁଣ ଦେଇଦେବା, କାହିଁକିନା ଆମେ ସେତେବେଳେ ଲୁଣ ଦେଇଥିଲେ ଆମର ପାସ୍ତାରେ, ଯେତେବେଳେ ଗରମ ପାଣି ସେତେବେଳେ ଲୁଣ ଦେଇଥିଲେ। ଏବେ କେବଳ ମସଲା ପାଇଁ ଆମେ ଟିକେ ଜଷ୍ଟ ତା ପାଇଁ କେବଳ ଆମେ ଅଳ୍ପ ଜଷ୍ଟ ଟିକେ ଲୁଣ ଦେଇଦେବା। ଏବେ ୟାକୁ ଭଲ ଭାବରେ ପୁରା ବନେଇ ନେବା। ଆପଣ ୟା ସହିତ ଆଡ଼୍ କରିପାରିବେ ଗାଜର,
ବିନ୍ କ୍ୟାପ୍ସିକମ୍ ଏସବୁ ଆପଣ ଆଡ଼୍ କରିପାରିବେ। ବଟ୍ ସେସବୁ ଘରେ ଅଲୱେଜ୍ ନଥାଏ ନା, ଆପଣ ବହୁତ ସିମ୍ପଲରେ କେମିତି ଆପଣ ଏହାକୁ କରିପାରିବେ ଇଜିଲି। ଘରେ ଯେତିକି ଜିନିଷ ଅଲୱେଜ୍ ସବୁବେଳେ ଅଛି, ସେଇ ଜିନିଷରେ ଆପଣ କେମିତି ଟେଷ୍ଟି ବନେଇକି ଖାଇପାରିବେ, ଏଇଟା ହେଉଛି ବହୁତ ସହଜ ଉପାୟ। ଆମେ କ'ଣ କରିବା, ଲାଷ୍ଟ ଧନିଆ ପତ୍ର ଆଉ ପିଆଜ ପତ୍ରକୁ ମୁଁ ଆଡ଼୍ କରି ନେଇଛି। ପିଆଜ ପତ୍ର ଯଦି ନଥିବ ତ ସ୍କିପ୍ କରିପାରିବେ, ବଟ୍ ପକେଇଲେ ଟେଷ୍ଟ ଭଲ ଲାଗେ। ତ ଆମର ଇଏ ଏବେ ହେଇଗଲା, ଟମାଟର ବହୁତ ବଢ଼ିଆ ସ୍ପାଇସି ହେଇଗଲା। ଏବେ କ'ଣ କରିବା, ଏବେ ଆମର ଯେଉଁ ପାସ୍ତା ଥିଲା ପାସ୍ତାକୁ ଆଡ଼୍ କରିଦେବା। ଏବେ ଏହାକୁ ଭଲ ଭାବରେ ପୁରା ମିଶେଇ ନେବା, ମିଶେଇ ନେବା ପୁରା ଭଲ ଭାବରେ। ବହୁତ ବଢ଼ିଆ ସ୍ପାଇସି ପାସ୍ତା ଆମର ବନିବ, ବହୁତ ସୁନ୍ଦର ସ୍ପାଇସି ପାସ୍ତା, କେତେ ସୁନ୍ଦର ଦେଖାହେଉଛି, ବହୁତ ହି ବଢ଼ିଆ ଦେଖାହେଉଛି। କ୍ୟାମେରାରେ ତା'ର ରିଅଲ କଲର୍ ଆସିପାରୁନି, ବଟ୍ ବହୁତ ହି ସୁନ୍ଦର ଦେଖାହେଉଛି ଆମର। ଏବେ ଲାଷ୍ଟରେ ଆମେ କ'ଣ କରିବା, ଲାଷ୍ଟରେ ଟମାଟୋ ସସ୍ ଆଡ଼୍ କରିଦେବା। ଆପଣ ଟମାଟୋ ସସ୍ ଆଡ଼୍ କରନ୍ତୁ ଅଳ୍ପ ଜଷ୍ଟ ଟିକେ, ଆଉ ସୋୟା ସସ୍ ମଧ୍ୟ ଆଡ଼୍ କରିପାରିବେ। ମୋ ପାଖରେ ସୋୟା ସସ୍ ନାହିଁ, ଟମାଟୋ ସସ୍ କେବଳ ଆଭେଲେବୁଲ୍ ଅଛି, ତ ମୁଁ ଟମାଟୋ ସସ୍ ଦେଇଦେଲି। ଦେଇସାରିଲା ପରେ ଏହାକୁ ପୁଣି ଥରେ ଭଲ ଭାବରେ ମିଶେଇ ନେବା, ବହୁତ ବଢ଼ିଆ, କେତେ ଆମର ବହୁତ ହି ସୁନ୍ଦର ଟେଷ୍ଟ ଲାଗିବ ଆମର ପାସ୍ତା। ପୁରା ସ୍ପାଇସି ପାସ୍ତା ରେଡ଼ି, ଇଣ୍ଡିଆନ୍ ପାସ୍ତା, ସ୍ପାଇସି ପାସ୍ତା। ଇଏ ଏବେ ଆମର ପୁରା ବହୁତ ବଢ଼ିଆ ସେ ଭଲ ଭାବରେ ପୁରା ରେଡ଼ି ହେଇଗଲା। ଏବେ ଏହାକୁ ଆମେ ପ୍ଲେଟ୍କୁ କାଢ଼ି ନେଇ ଆସିବା, ବହୁତ ସୁନ୍ଦର କେତେ ପାସ୍ତା ଆମର, କେତେ ସୁନ୍ଦର ପାସ୍ତା ହେଇଯାଇଛି ରେଡ଼ି। ଏବେ ଏହାକୁ ପ୍ଲେଟ୍କୁ କାଢ଼ି ନେଇ ଆସିବା, ପ୍ଲେଟ୍କୁ କାଢ଼ି ନେଇ ଆସିଲି। ସ୍ପାଇସି ପାସ୍ତା ପୁରା ରେଡ଼ି, ବହୁତ ହି ସୁନ୍ଦର ଦେଖାହେଉଛି। କ୍ୟାମେରାରେ ଇଭିନିଂ ହେଇଗଲାଣି, ସେ କଲର୍ ଆସିପାରୁନି, ବଟ୍ ରିଅଲି ଇଏ ବହୁତ ହି ସୁନ୍ଦର ଦେଖାହେଉଛି। ତେବେ ମୋ ପାସ୍ତା ଫେଭରାଇଟ୍ ଇଏ ମୋର, କେମିତି ଆପଣଙ୍କୁ ଲାଗିଲା ୟୁପି ପାସ୍ତା, ବହୁତ ଫେଭରାଇଟ୍ ସତରେ। ଆଉ ଆପଣଙ୍କୁ ଏ ରେସିପି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ। ବହୁତ ସହଜରେ ଦେଶୀ ଷ୍ଟାଇଲ୍ ଇଣ୍ଡିଆନ୍ ଷ୍ଟାଇଲ୍ରେ ପାସ୍ତା ଆପଣଙ୍କୁ କେମିତି ଲାଗିଲା, ଓକେ। ଆଉ ସବସ୍କ୍ରାଇବ୍ କରିବା ପାଇଁ ବି ଜମା ବି ଭୁଲିବେନି ମୋର ନୂଆ ଭିୟର୍ସ, ଯଦି କେହି ନୂଆ ଆସୁଛନ୍ତି ଚ୍ୟାନେଲ୍କୁ ତେବେ ଏଗେନ୍। ଆଉ ହଁ, ସବୁଠୁ ଆଉ ଗୋଟେ କଥା, ଏହାକୁ ଚାଟ୍ରେ ବହୁତ ବଢ଼ିଆ, ଆପଣଙ୍କ ଇଏରେ ଗୋଟେ ଅଲଗା ପ୍ରକାର ଚାଟ୍। ଯେଉଁମାନେ ଡ୍ରିଙ୍କସ୍ କରୁଛନ୍ତି ମୋର ମଧୁଆ ଭାଇମାନେ ଅଙ୍କଲ୍ମାନେ, ତାଙ୍କ ପାଇଁ ବି ଇଏ ପୁରା ସୁପର୍ ଟେଷ୍ଟି ଚାଟ୍, ସୁପର୍ ଟେଷ୍ଟି ଚାଟ୍ ପୁରା ବିଲକୁଲ କରିକି ଆପଣ ଗୋଟେ ଥର ନିଶ୍ଚୟ କରିକି ଖାଇବେ ମଦ ସହିତ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଲାଗିବ ଆପଣଙ୍କର। ଇଏ ଗୋଟେ ଥର କରିକି ନିଶ୍ଚୟ କରିକି ଖାଆନ୍ତୁ ମଦ ସହିତ ଇଏ, ଯଦି କେହି ଖାଉଛନ୍ତି ତ। ତେବେ ଏଗେନ୍ ପୁଣି ଥରେ ନମସ୍କାର କରୁଛି, ନମସ୍କାର, ଥ୍ୟାଙ୍କ ୟୁ, ନମସ୍କାର।